ନୂଆପଡ଼ା ଜିଲ୍ଲା ବୁଢ଼େନ ବ୍ଲକରେ ବୁଢ଼େନ ସହରର ଭଗବାନ ସତ୍ୟ ସାଇଙ୍କର 97ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଆଜି ଭଗବାନଙ୍କର ନଗର କୀର୍ତ୍ତନ ପୂଜାର୍ଚ୍ଚନା ପରେ ପ୍ରସାଦ ସେବନ ହୋଇଥିଲା। ଏହାର ଆବାହକ ପରମେଶ୍ୱର ପାଣିଗ୍ରାହୀ, ଭକ୍ତ ସୋମନାଥ ଦଣ୍ଡସେନା, ପବିତ୍ର ଦଣ୍ଡସେନା, ପଦ୍ମନ ନାୟକ, ଅଭିରାମ ସାହୁ, ଶ୍ୟାମସୁନ୍ଦର ନାଗ, ବୁଲୁ ଦଣ୍ଡସେନା, ଲୁଲୁ ଦଣ୍ଡସେନା ସମେତ ଶତାଧିକ ଶ୍ରଦ୍ଧାଳୁ ପୂଜାରେ ଅଂଶଗ୍ରହଣ କରିଥିଲେ। ଆଜି ସନ୍ଧ୍ୟାରେ ବାବାଙ୍କ ଭଜନ ସଂକୀର୍ତ୍ତନ ରଖିଛନ୍ତି। ବୁଢ଼େନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି। ମୋ ନାଁ ଲକ୍ଷ୍ମଣ ମହାନନ୍ଦ। ବୁଢ଼େନ ବୁଢ଼େନ ସତ୍ୟସାଇ ଅନୁଷ୍ଠାନର ଜଣେ ସଭ୍ୟ। ଆଜି ସତ୍ୟସାଇ ବାବାଙ୍କର 97ତମ ଜନ୍ମୋତ୍ସବ ପାଳନ କରାଯାଉଛି। ଆଉ ଏଇନେ ନଅ ପରିଣାମ କଲେ କେ? ହଁ, ନଗର ପରିକ୍ରମା ହେଇଥିଲା। ହଁ, ଅକାଣ ହେଇଥିଲା ଏବେ ପ୍ରଶାସନ ରାତିରେ ବାବାଙ୍କର ବାର୍ଥଡେ କେକ୍ କଟା ହେବ।